ସ୍ୱଚ୍ଛ ପୁରସ୍କାର ପର ବି ଅସ୍ୱଚ୍ଛ କାର୍ଯ୍ୟ। କଲମପୁର ରାସ୍ତାରେ ବେଆଇନ ଡମ୍ପିଂ ଆର୍ଟ। ଜୁନାଗଡ଼ ଏନ୍ଏସ୍ସି ନିଷ୍ପତ୍ତିକୁ ବିରୋଧ। ଦୁର୍ଗନ୍ଧରେ ଫାଟି ପଡ଼ୁଛି ନାକ। ଏହା ହେଉଛି ଭାରତ ସରକାରଙ୍କ ସ୍ୱଚ୍ଛତା ପୁରସ୍କାର ପ୍ରାପ୍ତ ଏନ୍ଏସ୍ସି ଜୁନାଗଡ଼ର ବାସ୍ତବ ଚିତ୍ର। 12 ୱାର୍ଡକୁ ନେଇ ଗଠିତ ଜୁନାଗଡ଼ ଏନ୍ଏସ୍ସିରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ପୁରସ୍କାର ପାଇବା ପରେ ଏନ୍ଏସ୍ସିର ନିଷ୍ପତ୍ତି ଏବେ ସହରବାସୀଙ୍କ ଉଦ୍ବେଗ ବଢ଼ାଇଛି। କାରଣ ସ୍ଥାୟୀ ଡମ୍ପିଂ ୟାର୍ଡ ବଦଳରେ ସ୍ୱଚ୍ଛ କର୍ମଚାରୀ ଭତ୍ରାଜୋର ନିକଟ ମୁଖ୍ୟ ରାସ୍ତା ପାର୍ଶ୍ୱକୁ ଅସ୍ଥାୟୀ ଡମ୍ପିଂ ୟାର୍ଡ ବନାଇଥିବା ଅଭିଯୋଗ ହୋଇଛି, ଯାହାକୁ ଥୁଆମୂଳ, ରାମପୁର ଓ ଜୁନାଗଡ଼ ବ୍ଲକର 13 ପଞ୍ଚାୟତବାସୀ ଘୋର ବିରୋଧ କରିଛନ୍ତି। ଆଗେ ତ ଆଜ୍ଞା ସବୁ ଇଟା ଏକ ପରିବେଶ ଦୂଷିତ ହେଉଛି, ତାପରେ ସେନେ ପକାଇ ଦେଉଛନ୍, ପୋଡ଼ାପୋଡ଼ି କରିଦେଉଛନ୍, ପୋଡ଼ାପୋଡ଼ି କରିଦେଲା ବେଳେ ଏକ୍ସିଡେଣ୍ଟର ବହୁତ ଚାନ୍ସ। ତାପରେ ଆମର ଜୋର ଗୋଟେ ଯାଇଛେ ଆଜ୍ଞା, ପେନ୍ ଦେଉଛେ, ସେଟା ଫେରେ ହାତ ନଦିନ ପଡ଼ିଛେ, ସେଥିରେ ଯେତିକି କଚରା ପକାଇ ଦେଉଛନ୍ ଯେ, ତାପରେ ଯେନ୍ ମରୁଛେ, ଯେନ୍ ତେନ୍ଟା ଟାଉନ୍ର ମଲାଟାକେ କୁକୁର ମାକର ଯେତେ ଯେନ୍ଟା ହେଉଛେ, ସେନେ ଆଣି ରାସ୍ତା ଉପରେ ପକାଇ ଦେଉଛନ୍। ସ୍କୁଲ ପିଲାମାନେ ବି ପୋଡ଼ାପୋଡ଼ି କରି ଦେଉଛନ୍, ଗନ୍ଧୁଛେ ବୋଲୁଛନ୍। ମୋର ଅଫିସ୍ ଏନ୍ଏସ୍ସି ଅଫିସ୍, ହଁ ସବୁଦିନ ନାଇଁ, ଆଗରୁ ପକାଉଛୁ ନାଇଁ ନା, ଦାରିଗୁଡ଼ାଟା ତ ସେଟା ବନ୍ଦ ହେଇଗଲା, ସେଟା ପୋଲିସ ବାଲା ମାନେ ମନା ଗନେ, ଆଜି ହେନେ ବନ୍ଦ କରିଦେନି। ଡମ୍ପିଂ ୟାର୍ଡ ପାଇଁ ଜାରିଙ୍ଗରେ 5 ଏକର ଜମି ପ୍ରଦାନ ସହ ଏନ୍ଏସ୍ସି ପକ୍ଷରୁ ପ୍ରାୟ 7 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ଓ ଇଟା ବାଡ଼ ତିଆରି ହୋଇଛି। କିନ୍ତୁ ଏନ୍ଏସ୍ସି କର୍ମଚାରୀ ଏହାକୁ ବ୍ୟବହାର କରିନଥିଲେ। ପରେ 5 ଏକର ବିଶିଷ୍ଟ ଡମ୍ପିଂ ୟାର୍ଡ ଜମିକୁ ତତ୍କାଳୀନ ତହସିଲଦାର IRB କ୍ୟାମ୍ପକୁ ପ୍ରଦାନ କରିଥିଲେ। ଏହି ସ୍ଥାନ ବଦଳରେ ଏନ୍ଏସ୍ସିକୁ ବୁଢ଼ୀଢର ପଞ୍ଚାୟତର ତେନ୍ତୁଳିପଡ଼ାରେ ନୂଆ ଡମ୍ପିଂ ୟାର୍ଡ ପାଇଁ 5 ଏକର ଜମି ଦିଆଯାଇଥିଲା। କିନ୍ତୁ ଏନ୍ଏସ୍ସି କର୍ମଚାରୀ ଏଠାକୁ ଯିବା ବଦଳରେ ରାସ୍ତା ପାର୍ଶ୍ୱକୁ ଡମ୍ପିଂ ୟାର୍ଡ କରୁଥିବା ଅଭିଯୋଗ ହୋଇଛି। ଆମର ଏନ୍ଏସ୍ସି ଯାହା ବି ସେ ବିଚାର କରିଛନ୍, ସେଟା ଗୋଟେ ଭୁଲ ନିଷ୍ପତ୍ତି ନେଇଛନ୍ତି। ଯେନ୍ ଜାଗାରେ ଅଇଳା ପକା ହେଉଛି, ବିଭିନ୍ନ ପ୍ରକାର ପଚା ସଡ଼ା ବେଲେ ମଇଳା ଆଣିକରି ଯେନ୍ ପକାଇ ଦେଉଛନ୍, ତାର ପାଖରେ ଆମର ନଦୀ ଗୋଟେ ଅଛି ଭତ୍ରାଜୋରଟା, ସେ ଭତ୍ରାଜୋରରେ ଆମର ଭତ୍ରାଗୁଡ଼ା, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଏଇ ଯେନ୍ ଦୁର୍ଗନ୍ଧ ବିଷାକ୍ତ ପାଣିଟା ସେ ପଡ଼ୁଛି ଆମର ହାତୀ ନଦୀରେ। ସେନେ ଆମର ଗାଈ ଗୋରୁ ମଣିଷ ବି ସେନେ ଗାଧାପାଧା କରୁଛନ୍, ତାର ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେବାର ବି ସମ୍ଭାବନା ରହୁଛି। ତ ଏହାକେ ଯଦି ବିଧିବଦ୍ଧ ହିସାବରେ ଏନ୍ଏସ୍ସି ଯଦି ବିଚାର ନେଇ କରବେ ବେଲେ ଆମେ ଗ୍ରାମବାସୀ ଆଗାମୀ ଦିନରେ ଗୋଟେ ଅଲଗା ଟାଇପ୍ର ଗୋଟେ ଆମେ ରାସ୍ତା ବାହାର କରମା। ପ୍ରକୃତରେ ଏଠାରେ ଡମ୍ପିଂ ୟାର୍ଡ ନୁହେଁ, ମାତ୍ର ଦୁର୍ଭାଗ୍ୟବଶତଃ ଏନ୍ଏସ୍ସି ବାଲେ ପାଖ ପଡ଼ୁଛି ବୋଲି ସେ ଜାଗାରେ ଯାଇକରି ପକାଇ ଦେଉଛନ୍ତି ରାସ୍ତା ଆଉ ସାଇଡ଼୍ରେ ପୂରାପୂରି, ଯେଉଁଟାକି ସେ ଲାଇନ୍ରେ ଅଟୁ ପାଖାପାଖି ଜୁନାଗଡ଼ର 14 ପଞ୍ଚାୟତ ପ୍ଲସ୍ କଲମପୁରର 9 ପଞ୍ଚାୟତ କଭର କରୁଛି। ସେ ରାସ୍ତାରେ ଏତେ ଦୁର୍ଗନ୍ଧ ହେଉଛି, ତା ଦୁର୍ଗନ୍ଧର ସୀମା ନାହିଁ। କାରଣ ସବୁବେଳେ ଲୋକମାନଙ୍କ କମ୍ପ୍ଲେନ୍ ହେଉଛି, ସେ ପେରିଫେରିଆଲ ଯେନ୍ ଗାଁ ସବୁ ଅଛି ସେମାନେ ସବୁବେଳେ କମ୍ପ୍ଲେନ୍ ଏନ୍ଏସ୍ସି କରୁଛନ୍ତି, ମାତ୍ର ଏନ୍ଏସ୍ସି ତାର ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ। ଆଉ ମଝି ମଝିରେ ଯେନ୍ ପୋଡ଼ି ଦେଉଛନ୍ତି, ଧୂଆଁ ହେବା ଫଳରେ ପାଖାପାଖି 3 ଘଣ୍ଟା ଗାଡ଼ି ସେଠି ବାଇକ୍ ଆକ୍ସିଡେଣ୍ଟ ହୋଇସାରିଲାଣି, ତଥାପି ଆଜି ପର୍ଯ୍ୟନ୍ତ ପ୍ରଶାସନ ଆଖି ସେଠି ଖୋଲି ନାହିଁ। ରାସ୍ତା ପାର୍ଶ୍ୱରେ ପଡ଼ୁଥିବା ଆବର୍ଜନା ଭତ୍ରାଜୋର ଦେଇ ହାତୀ ନଦୀରେ ପଡ଼ୁଥିବାରୁ ଜଳ ଦୂଷିତ ହେଉଛି। ତେଣୁ ତୁରନ୍ତ ଏନ୍ଏସ୍ସି ରାସ୍ତାକଡ଼ରୁ ଅଳିଆ ହଟାଇବା ସହ ସ୍ଥାୟୀ ଡମ୍ପିଂ ୟାର୍ଡ ବ୍ୟବହାର କରିବାକୁ ଦାବି ହୋଇଛି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।